ଆଜିର ପ୍ରଶ୍ନ ହେଉଛି ଜଣେ କର୍ମଚାରୀ ତାଙ୍କ ଅଫିସକୁ ଘଣ୍ଟା ପ୍ରତି 12 କିମି ବେଗରେ ଗଲେ 2 ଘଣ୍ଟା ଆଗୁଆ ପହଞ୍ଚନ୍ତି, ଘଣ୍ଟା ପ୍ରତି 8 କିମି ବେଗରେ ଗଲେ 3 ଘଣ୍ଟା ବିଳମ୍ବରେ ପହଞ୍ଚନ୍ତି। ତାଙ୍କ ଘରଠାରୁ ଅଫିସ ଦୂରତା କେତେ? ଅତି ସୁନ୍ଦର ପ୍ରଶ୍ନଟା, ବହୁତ ପିଲା ପ୍ରାୟ 90% ପିଲା ଭୁଲ କରନ୍ତି। ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ଆଗେ ପହଞ୍ଚନ୍ତି 2 ଘଣ୍ଟା ବିଳମ୍ବରେ, 2 ଘଣ୍ଟା ବିଳମ୍ବ ଏବଂ 3 ଘଣ୍ଟା ବିଳମ୍ବ ଏବଂ 2 ଘଣ୍ଟା ଆଗୁଆ, ଏଇ ଦୁଇଟାର ଡିଫରେନ୍ସ କେତେ ବାହାର କରିବାକୁ ପଡ଼ିବ। ଏଠି ଟାଇମ୍ ଡିଫରେନ୍ସ ହେଲା 5 ଘଣ୍ଟା। 5 ଘଣ୍ଟା ହେଲା ଟାଇମ୍ ସମୟର ଡିଫରେନ୍ସ। ତାପରେ କ'ଣ କରିବାକୁ ପଡ଼ିବ? ଆମେ ଟାଇମ୍ ତୁଳନା କରିବା। କେମିତି ତୁଳନା କରିବା ଦେଖିବା ନା 12 କିମି ବେଗ ଯେତେବେଳେ ଯାଉଛନ୍ତି 1 ଘଣ୍ଟା ବା 60 ମିନିଟ୍ ସମୟ ସେ ନେଉଛନ୍ତି। 1 କିମି ଯିବାକୁ ସେ କେତେ ସମୟ ନେବେ ନା 60 ବିଭକ୍ତ 12 ସମାନେ 5 ମିନିଟ୍ ସମୟ ସେ ନେଉଛନ୍ତି। ତାପରେ ତାଙ୍କର ବେଗ ଯେତେବେଳେ କମେଇ ଦେଉଛନ୍ତି କ'ଣ ଘଟଣା ଘଟୁଛି ନା 8 କିମିକି ନେଉଛନ୍ତି ସେଇ 60 ମିନିଟ୍। 1 କିମିକି କେତେ ନେବେ ନା 60 ବିଭକ୍ତ 8 କାଟିଦେଲେ ହେଲା କେତେ 12 5 60 4ରେ କାଟିଲେ 15 ଆଉ 4ରେ କାଟିଲେ 2 15 ବିଭକ୍ତ 2 ମିନିଟ୍। ତାହେଲେ ଟାଇମ୍ଟା 1 କିଲୋମିଟର ଏଠି ପ୍ରଥମେ ନେଉଥିଲେ 5 ମିନିଟ୍, ଦ୍ୱିତୀୟରେ ନେଲେ 15 ବିଭକ୍ତ 2 ମିନିଟ୍। ଟାଇମ୍ଟା 1 କିଲୋମିଟରରେ କେତେ ବଞ୍ଚୁଛି ଆମେ ବାହାର କରିବା। ତେଣୁ 15 ବିଭକ୍ତ 2 ଫେଡ଼ାଣ 5, 15 ବିଭକ୍ତ 2 5 ଫେଡ଼ିଲେ ହେଲା 15 ଫେଡ଼ାଣ 10 ସମାନେ 5 ବିଭକ୍ତ 2 ମିନିଟ୍। 5 ବିଭକ୍ତ 2 ମିନିଟ୍ ସମାନ ଆମେ ଘଣ୍ଟା ପରିଣତ କଲେ କ'ଣ ହେବ ନା ତା ଦେହରେ 60 ହରିଦେବା, 2 ହରଣ 60, 60କୁ ହରିଦେଲେ ହେଲା କେତେ 12 5 60 ସମାନ ହେଲା 1 ବିଭକ୍ତ 24 ଘଣ୍ଟା। ତେଣୁ 1 କିଲୋମିଟର ଉପରେ 1 ବିଭକ୍ତ 24 ଘଣ୍ଟା ଟାଇମ୍ ସେ ବଞ୍ଚେଇ ପାରୁଛନ୍ତି। 1 ବିଭକ୍ତ 24 ଘଣ୍ଟା ସମୟ ବଞ୍ଚଉଛନ୍ତି 1 କିଲୋମିଟର ଉପରେ 1 କିମିରେ। 1 ଘଣ୍ଟା ସମୟ ବଞ୍ଚଉଛନ୍ତି 1 ହରଣ 1 ବିଭକ୍ତ 24 ସମାନ ହେଲା 1 ଗୁଣନ 1 ବିଭକ୍ତ 24 ସମାନ 24 କିଲୋମିଟର ଉପରେ, 24 କିମି ଉପରେ ସେ ବଞ୍ଚଉଛନ୍ତି କେତେ ନା 5 ଘଣ୍ଟା ବଞ୍ଚୁଛନ୍ତି। 5 ଘଣ୍ଟା ସମୟ ବଞ୍ଚଉଛନ୍ତି 24 ଗୁଣନ 5 ସମାନ ହେଲା 120 କିଲୋମିଟର ଉପରେ, 120 କିମି। ଅତଏବ ଆମର ଉତ୍ତର ହେଲା 120 କିଲୋମିଟର। এই 120 କିଲୋମିଟର ବଞ୍ଚୁଛି ତାଙ୍କ ଅଫିସ ଠାରୁ, ତାଙ୍କ ଘରଠାରୁ ଅଫିସ ଦୂରତା। ଥ୍ୟାଙ୍କ ୟୁ।